ଗୋଟେ ବଡ଼ ବ୍ରିଜ୍ କେମିତି ତିଆରି ହୁଏ? ଏହାର ଆରମ୍ଭ କଂକ୍ରିଟ ବା ଇସ୍ପାତରୁ ହୁଏନି, ବରଂ ଗୋଟେ ସରକାରୀ କାଗଜପତ୍ରରୁ ହୋଇଥାଏ। ଆଜି ଆମେ ସେହି ପୂରା ପ୍ରକ୍ରିୟାକୁ ବୁଝିବା, ଯାହାକୁ ଆର୍ଏଫ୍ପି ବା ପ୍ରସ୍ତାବ ପାଇଁ ଅନୁରୋଧ କୁହାଯାଏ, ଏବଂ ଦେଖିବା କେମିତି ଏକ ଡକ୍ୟୁମେଣ୍ଟ ଓଡ଼ିଶାର ଏକ ବିରାଟ ପ୍ରକଳ୍ପରେ ପରିଣତ ହେଉଛି। ତ ଏତେ ବଡ଼ ପ୍ରୋଜେକ୍ଟ କରୁଛି କିଏ? ଏହାର ଦାୟିତ୍ୱ ହେଉଛି ଓବିସିସି, ଅର୍ଥାତ୍ ଓଡ଼ିଶା ବ୍ରିଜ୍ ଏବଂ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଲିମିଟେଡ୍ର। ଏହା ଓଡ଼ିଶା ସରକାରଙ୍କର ଗୋଟେ ସଂସ୍ଥା, ଆଉ ସବୁ ନିର୍ମାଣ କାମ ଏମାନଙ୍କ ତଦାରଖରେ ହିଁ ହେବ। ଆଉ ପ୍ରକଳ୍ପଟା କ'ଣ? ଏହା ହେଉଛି ମହାନଦୀ ଉପରେ ପୂଜାରୀପାଲି ଘାଟ ଏବଂ ଜରିମୁଳିକୁ ସଂଯୋଗ କରୁଥିବା ଏକ ହାଇ ଲେଭେଲ୍ ବ୍ରିଜ୍। ଏତେ ବଡ଼ ଗୋଟେ କାମ ତ, ଏହାକୁ ପୂରା କରିବାର ପ୍ରକ୍ରିୟା ମଧ୍ୟ ସେହିଭଳି ଜଟିଳ ଏବଂ ଚ୍ୟାଲେଞ୍ଜିଂ। ଏହି ପୂରା ପ୍ରୋସେସକୁ ଆମେ ଛଅଟା ସହଜ ଭାଗରେ ବାଣ୍ଟି ଦେଇଛେ। ଏମିତି କଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସବୁକିଛି ସ୍ପଷ୍ଟ ଭାବରେ ବୁଝିହେବ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏତେ ବଡ଼ ଗୋଟେ ପ୍ରକଳ୍ପର ଆରମ୍ଭ ଆନୁଷ୍ଠାନିକ ଭାବେ ହୁଏ କେମିତି? ସବୁକିଛି ଆରମ୍ଭ ହୁଏ ଗୋଟେ ସରକାରୀ ଡକ୍ୟୁମେଣ୍ଟରୁ। ଆଚ୍ଛା, ଏହି ପୂରା ପ୍ରକ୍ରିୟାର ମୂଳ ହେଉଛି ଆର୍ପିଏଫ୍, ମାନେ ରିକ୍ୱେଷ୍ଟ ଫର୍ ପ୍ରପୋଜାଲ। ଏମିତି ଭାବନ୍ତୁ, ସରକାର ଗୋଟେ ବହୁତ ବଡ଼ କାମ ପାଇଁ ଚାକିରି ବିଜ୍ଞାପନ ବାହାର କରିଛନ୍ତି। ସେଥିରେ ସବୁ ଆବଶ୍ୟକତା ଲେଖା ଅଛି, ଆଉ ଯୋଗ୍ୟ କମ୍ପାନୀମାନେ ଏହାକୁ ପୂରଣ କରିବା ପାଇଁ ନିଜର ପ୍ଲାନ୍ ଦାଖଲ କରୁଛନ୍ତି। ଏଠି ଆଉ ଗୋଟେ ଜିନିଷ ଜାଣିବା ଦରକାର, ଟର୍ନ କି ବେସିସ୍। ଏହାର ମାନେ କ'ଣ? ଏହାର ମାନେ ହେଲା, ଯେଉଁ କମ୍ପାନୀ କଣ୍ଟ୍ରାକ୍ଟ ଜିତିବ, ତାକୁ କେବଳ ନିର୍ମାଣ କରିବାକୁ ପଡ଼ିବନି, ତାକୁ ଡିଜାଇନ୍, ପ୍ଲାନିଂ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁକିଛି ନିଜେ ହିଁ ସମ୍ଭାଳିବାକୁ ପଡ଼ିବ। ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ତେବେ ଆସନ୍ତୁ ଦେଖିବା, ଏହି ପ୍ରତିଯୋଗିତା କେବେ ଆରମ୍ଭ ହେଉଛି, ଆଉ କିଏ କିଏ ଏଥିରେ ଭାଗ ନେଇପାରିବେ ଏବଂ ସେମାନଙ୍କ ପାଇଁ ସମୟ ସୀମା କେତେ କମ୍। ଏଇ ତାରିଖଗୁଡ଼ାକୁ ଦେଖନ୍ତୁ। ଅଗଷ୍ଟ 27ରୁ ବିଡିଂ ଆରମ୍ଭ ହୋଇ ସେପ୍ଟେମ୍ବର 24ରେ ଶେଷ। ମାନେ ପାଖାପାଖି ମାସେ ଭିତରେ କମ୍ପାନୀମାନଙ୍କୁ ନିଜର ପୂରା ପ୍ଲାନ୍ ତିଆରି କରିଦେବାକୁ ପଡ଼ିବ। ମଝିରେ ପ୍ରାକ୍ ବିଡ୍ ବୈଠକରେ ସେମାନେ ନିଜର ପ୍ରଶ୍ନ ପଚାରିପାରିବେ, ଆଉ 25 ତାରିଖରେ ଟେକ୍ନିକାଲ ବିଡ୍ ଖୋଲାଯିବ। କିନ୍ତୁ ଏ ପ୍ରତିଯୋଗିତା ସମସ୍ତଙ୍କ ପାଇଁ ନୁହେଁ। ଖାଲି ସୁପର କ୍ଲାସ୍ ଠିକାଦାରମାନେ ହିଁ ଆବେଦନ କରିପାରିବେ। ଏହାର ମାନେ ହେଲା, ଯେଉଁ କମ୍ପାନୀମାନଙ୍କର ବଡ଼ ବଡ଼ ପ୍ରୋଜେକ୍ଟ ସଫଳତାର ସହ କରିବାର ଅଭିଜ୍ଞତା ଅଛି, କେବଳ ସେମାନେ ହିଁ ଯୋଗ୍ୟ। ଏମିତି କଲେ କାମ ଭଲ ହେବାର ଗ୍ୟାରେଣ୍ଟି ରହେ। ହେଲେ ଖାଲି ସୁପର କ୍ଲାସ୍ ହେଲେ ଚଳିବନି। ସେମାନଙ୍କୁ କେତେଗୁଡ଼ାଏ କଠିନ ଆର୍ଥିକ ଆଉ ବୈଷୟିକ ପରୀକ୍ଷା ଦେଇ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବାକୁ ପଡ଼େ। ପ୍ରଥମେ ଟଙ୍କା କଥା ଦେଖନ୍ତୁ। ଟିକେ ଭାବନ୍ତୁ ତ, ଆବେଦନ କରୁଥିବା କମ୍ପାନୀର ବାର୍ଷିକ ଟର୍ଣ୍ଣଓଭର କେବଳ ସିଭିଲ ନିର୍ମାଣରୁ ଅତି କମ୍ରେ 129 କୋଟି ଟଙ୍କା ହେବା ଦରକାର। ଖାଲି ଟଙ୍କା ନୁହେଁ, ଅଭିଜ୍ଞତା ବି ସେତିକି ହିଁ ଜରୁରୀ। ସେମାନଙ୍କୁ ଦେଖେଇବାକୁ ପଡ଼ିବ ଯେ ସେମାନେ ପୂର୍ବରୁ ଅତି କମ୍ରେ 103 କୋଟି ଟଙ୍କାର ଗୋଟିଏ ସେତୁ ବା ଫ୍ଲାଏଓଭର ସଫଳତାର ସହ ତିଆରି କରିଛନ୍ତି। ଆଉ ଏହାଛଡ଼ା କମ୍ପାନୀ ପାଖରେ 22 କୋଟି ଟଙ୍କାର କ୍ୟାଶ୍ ବା କ୍ରେଡିଟ୍ ଲାଇନ୍ ରହିବା ଜରୁରୀ। କାହିଁକି? କାରଣ ପ୍ରୋଜେକ୍ଟ ଚାଲିଥିବା ବେଳେ ଯେମିତି ଟଙ୍କା ପାଇଁ କାମ ଅଟକି ନଯାଏ। ଟଙ୍କା, ଅଭିଜ୍ଞତା ସବୁ ଠିକ୍ ଅଛି, କିନ୍ତୁ କାମ କରିବା ପାଇଁ ତ ମେସିନ୍ ଦରକାର। ଆଉ ସେ ବି ଛୋଟମୋଟ ମେସିନ୍ ନୁହେଁ। ପାଇଲିଂ ରିଗ୍, ବଡ଼ ବଡ଼ କ୍ରେନ୍, ବିମ୍ ଲଞ୍ଚର, ଏସବୁ ବିଶାଳ ଯନ୍ତ୍ରପାତି ତାଙ୍କ ପାଖରେ ଥିବା ଦରକାର। ଠିକ୍ ଅଛି, ଯଦି କୌଣସି କମ୍ପାନୀ ଏସବୁ ଯୋଗ୍ୟତା ପୂରଣ କଲା, ତାପରେ? ତାପରେ ସେମାନଙ୍କୁ ନିଜର ପ୍ଲାନ୍ ଦାଖଲ କରିବାକୁ ପଡ଼େ ଓ ତାର ବି ଗୋଟେ ଖାସ୍ ତରିକା ଅଛି। ପୁରା ଆପ୍ଲିକେସନକୁ ଚାରିଟା ଅଲଗା ଅଲଗା ଲଫାଫାରେ ଦବାକୁ ପଡ଼େ। ଗୋଟେରେ ଟେକ୍ନିକାଲ କଥା, ଆରଟାରେ ପଇସା କଥା, ତୃତୀୟରେ ଡିଜାଇନ୍ ରିପୋର୍ଟ, ଆଉ ଶେଷରେ ସିକ୍ୟୁରିଟି ଟଙ୍କା। ଏହି ଡିବିଆର୍ ବା ଡିଜାଇନ୍ ବେସିସ୍ ରିପୋର୍ଟଟା ବହୁତ ଜରୁରୀ। ସରଳ ଭାଷାରେ କହିଲେ, ଏଇଟା ହେଲା କମ୍ପାନୀର ମାଷ୍ଟର ପ୍ଲାନ୍। ସେମାନେ କେମିତି ବ୍ରିଜ୍ଟା ତିଆରି କରିବେ, ତାର ପୁରା ବ୍ଲୁପ୍ରିଣ୍ଟ। ଆଉ ସେହି ହିସାବରେ ହିଁ ସେମାନେ ନିଜର ଖର୍ଚ୍ଚ କେତେ ହବ କହିଥାନ୍ତି। ସବୁ କମ୍ପାନୀ ନିଜ ନିଜ ପ୍ଲାନ୍ ଦେଇସାରିଲେ। ଏବେ ଆସିଲା ସବୁଠୁ ବଡ଼ କଥା, ଏତେ ଜଟିଳ ପ୍ରସ୍ତାବ ଭିତରୁ ବିଜେତା କେମିତି ବଛାଯିବ? ଓବିସିସି କେମିତି ମାର୍କ ଦିଏ ଦେଖନ୍ତୁ। ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ ଆର୍ଥିକ ସ୍ଥିତିକୁ, ତା ପାଇଁ 25% ମାର୍କ। ତାପରେ ଅଭିଜ୍ଞତା, ମେସିନ୍ପତ୍ର ଆଉ କର୍ମଚାରୀଙ୍କ ଦକ୍ଷତା ପାଇଁ 20% ଲେଖାଏଁ, ଆଉ ଡିଜାଇନ୍ ରିପୋର୍ଟ ପାଇଁ 15%। ହେଲେ ଏଠି ଗୋଟେ କଥା ଅଛି। ଖାଲି ମୋଟାମୋଟି ଭଲ ମାର୍କ ରଖିଲେ ହବନି। ପ୍ରତିଟି ବିଭାଗରେ ଅତି କମ୍ରେ 60% ଆଉ ଓଭରଅଲ୍ 70% ମାର୍କ ରଖିବାକୁ ପଡ଼ିବ। ମାନେ ସବୁଥିରେ ଭଲ ହେବାକୁ ପଡ଼ିବ। ଆଉ ଯେଉଁ କମ୍ପାନୀମାନେ ଟପ୍ରେ ରହିଲେ, ସେମାନଙ୍କ ପାଇଁ ଶେଷ ପରୀକ୍ଷା। ତାଙ୍କୁ କମିଟି ଆଗରେ ନିଜ ପ୍ଲାନ୍ ବିଷୟରେ ପ୍ରେଜେଣ୍ଟେସନ୍ ଦେବାକୁ ପଡ଼େ, ଆଉ ସେମାନଙ୍କର କଠିନ ପ୍ରଶ୍ନର ଉତ୍ତର ବି ଦେବାକୁ ହୁଏ। ଏତେ ସବୁ ପରେ ଶେଷରେ ଜଣେ ବିଜେତା ଘୋଷଣା ହୁଏ। କିନ୍ତୁ ତାପରେ କ'ଣ ହୁଏ? କାଗଜପତ୍ରରୁ କାମ ବାସ୍ତବରେ କେମିତି ଆରମ୍ଭ ହୁଏ? ଆସନ୍ତୁ ଶେଷ ପର୍ଯ୍ୟାୟକୁ ଦେଖିବା। ବିଜେତା ଘୋଷଣା ହେବା ପରେ କମ୍ପାନୀକୁ ଗୋଟେ ଲେଟର ଅଫ୍ ଆକ୍ସେପ୍ଟାନ୍ସ ମିଳେ। ତାପରେ 21 ଦିନ ଭିତରେ ତାଙ୍କୁ କଣ୍ଟ୍ରାକ୍ଟ ମୂଲ୍ୟର 5% ସିକ୍ୟୁରିଟି ଡିପୋଜିଟ୍ସ ଦେବାକୁ ପଡ଼େ। ଆଉ 28 ଦିନ ଭିତରେ ଫାଇନାଲ ଏଗ୍ରିମେଣ୍ଟ ସାଇନ୍ ହୁଏ। ଏହା ପରେ ହିଁ ଆରମ୍ଭ ହୁଏ 36 ମାସର ମିଶନ ସେତୁ ନିର୍ମାଣ। ତ ଏଇଠୁ ଆମେ ଆମର ମୂଳ ପ୍ରଶ୍ନକୁ ଫେରିଆସିଲେ। ଗୋଟେ 100 ପୃଷ୍ଠାର ଜଟିଳ ଡକ୍ୟୁମେଣ୍ଟ ଶେଷରେ କେମିତି ଗୋଟେ 2 କିଲୋମିଟର ଲମ୍ବା ବ୍ରିଜ୍ରେ ବଦଳିଯାଏ? ଏହା ହିଁ ପ୍ରକୃତରେ ଗୋଟେ ଭଲ ଯୋଜନା, କଡ଼ା ପ୍ରତିଯୋଗିତା ଆଉ ସଠିକ୍ କାର୍ଯ୍ୟକାରିତାର ଶକ୍ତି।